ଆଜି ଆମେ ପଢ଼ିବା +3 third semester Odia honours paper 7 unit 3ର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଅଛି ଉପସର୍ଗ ବିଷୟରେ। ଠିକ୍ ଅଛି, ଆଜି ଦେଖିବା ଉପସର୍ଗ। ପର କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ୟୁନିଟ୍ 2ର, ପେପର 7ର ୟୁନିଟ୍ 2ର long question, important long question ଆଲୋଚନା କରିଥିଲେ। ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିଦେବେ। ତ ଆଜି ଆମେ ଆଲୋଚନା କରିବା ଉପସର୍ଗ। ଉପସର୍ଗ କହିଲେ କ'ଣ ବୁଝ, ଆସନ୍ତୁ ଦେଖିବା। ଧାତୁର ପୂର୍ବରେ କେତେକ ଅବ୍ୟୟ ବ୍ୟବହୃତ ହୋଇ ତାର ଅର୍ଥ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି, ତାହାକୁ ଉପସର୍ଗ କୁହାଯାଏ। ବୁଝିପାରିଲେ? ଧାତୁର ପୂର୍ବରେ କେତେକ ଅବ୍ୟୟ ପଦ ଗୁଡ଼ିକ, ଧାତୁର ପୂର୍ବରେ ବହୁ ଗୁଡ଼ିଏ ଅବ୍ୟୟ ପଦ ରହିଅଛି, ସେଇ ଅବ୍ୟୟ ପଦ ଗୁଡ଼ିକ ବ୍ୟବହୃତ ହୋଇ ବିବିଧ ଅର୍ଥ ପରିବର୍ତ୍ତନ କରୁଥିଲେ ତାହାକୁ କ'ଣ କୁହାଯାଏ? ଉପସର୍ଗ ବୋଲି କୁହାଯାଏ। ଉପସର୍ଗ ସଂଖ୍ୟା 20ଟି। ଉପସର୍ଗ ସଂଖ୍ୟା ରହିଅଛି 20ଟି। ଯଥା ସେଗୁଡ଼ିକ କ'ଣ କ'ଣ ଦେଖିବା। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଅତି, ଉତ୍, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆଉ ଗୋଟେ କ'ଣ ଆ। ତ ଦେଖିପାରୁଥିବେ, ଉପସର୍ଗର 20ଟି ଆମର ରହିଅଛି, ତାର ସଂଖ୍ୟା ଗୁଡ଼ିକ 20ଟି ରହିଅଛି, ସେଗୁଡ଼ିକ ଆମେ ଆଲୋଚନା କଲେ। ତ ଦେଖିବା ଉପସର୍ଗ ଆଉ ତା କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି ଆଉ ତାର ଉଦାହରଣ ସବୁ କ'ଣ କ'ଣ ରହିଅଛି ଆମେ ଦେଖିବା। ପ୍ର ଉପସର୍ଗ, ତାର ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଉତ୍କର୍ଷ ଆଉ ଉଦ୍ଭବ। ବୁଝିପାରିଲେ? ଏହାର ଉଦାହରଣ ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା ଓ ପ୍ରସ୍ଥାନ। ତାପରେ ଦେଖିବା ପରା ଉପସର୍ଗ, ଏହା କେଉଁ ଅର୍ଥରେ ବ୍ୟବହୃତ ହେଉଛି? ପ୍ରାଧାନ୍ୟ ଆଉ ବ୍ୟତିକ୍ରମ। ଏହାର ଉଦାହରଣ ହେଉଛି ପରାକ୍ରମ ଆଉ କ'ଣ ପରାଜୟ। ବୁଝିପାରିଲେ? ତାପରେ ଅପ୍ ଉପସର୍ଗ କ'ଣ ଦେଖିବା। ଏହା କୃଷିତ ଆଉ ବିରୁଦ୍ଧ ଅର୍ଥରେ ବ୍ୟବହୃତ ହୋଇଥାଏ। ଏହାର ଉଦାହରଣ ଅପବାଦ ଆଉ ଅପରୂପ। ତାପରେ ଦେଖିବା ସମ୍। ସମ୍ ଉପସର୍ଗ, ଏହା ସମ୍ୟକ ଓ ସହିତ ଅର୍ଥରେ ବ୍ୟବହୃତ ହୁଏ। ଏହାର ଉଦାହରଣ ହେଉଛି ସମ୍ଭାଷଣ ଆଉ ସମ୍ପର୍କ। ତାପରେ ନି ଉପସର୍ଗ, ସମୀପ୍ୟ ଓ ସମ୍ୟକ, ଏହି ଅର୍ଥରେ ଏଇଟା ବୁଝା କରିଥାଏ। ତାପରେ ବ୍ୟବହାର ହୋଇଥାଏ। ଉଦାହରଣଟା ଦେଖିବା ନିକଟ, ନିକ୍ଷେପ। ତାପରେ ଅଧି ଉପସର୍ଗ, ପ୍ରାଧାନ୍ୟ, ଶ୍ରେଷ୍ଠ, ଅତିକ୍ରମ, ଏହି ଅର୍ଥରେ ଏଇଟା ବ୍ୟବହୃତ ହୋଇଥାଏ। ତାପରେ ଏହାର ଉଦାହରଣ ଅଧିପତି ଆଉ ଅଧିରାଜ ବା ଅଧିକାର। ତାପରେ ସୁ ଉପସର୍ଗ, ସୁ ଉପସର୍ଗ ମଙ୍ଗଳ, ସୁନ୍ଦର, ସହଜ ଅର୍ଥରେ ବ୍ୟବହୃତ ହୋଇଥାଏ। ଏହାର ଉଦାହରଣ ସୁଯୋଗ, ସୁସମ୍ବାଦ। ତାପରେ ନିର୍ ଉପସର୍ଗ, ଅଭାବ, ବାହାର, ନିଶ୍ଚୟ ଅର୍ଥରେ ବ୍ୟବହୃତ ହୁଏ। ତାର ଉଦାହରଣ ନିଃସନ୍ଦେହ, ନିରାକୁଳ। ତାପରେ ଦୁର୍ ଉପସର୍ଗ, ମନ୍ଦ, ମନ୍ଦ, ନିନ୍ଦା, ଦୁଃଖ ଅର୍ଥରେ ଏହା ବ୍ୟବହୃତ ହୋଇଥାଏ। ଏହାର ଉଦାହରଣ ଦୁର୍ଭାଗ୍ୟ, ତାପରେ ଦୁର୍ଗନ୍ଧ ଆଉ ଦୁର୍ଜନ। ତାପରେ ଉତ୍ ଉପସର୍ଗ, ଉପରକୁ, ଉତ୍କୃଷ୍ଟ, ଅତିଶୟ ନିନ୍ଦା, ଅତିଶୟ ନିନ୍ଦା, ଏହି ଅର୍ଥରେ ଏଇଟା ବ୍ୟବହୃତ ହୋଇଥାଏ। ଏହାର ଉଦାହରଣ ଉତ୍କ୍ଷିପ୍ତ, ଉନ୍ନତ, ଉତ୍କର୍ଷ। ତାପରେ ଅତି ଉପସର୍ଗ, ଅଧିକ୍ୟ, ଅନୁଚିତ, ଅସୀମ, ଅତିଶୟ ଅର୍ଥରେ ଏହା ବ୍ୟବହୃତ ହୋଇଥାଏ। ଏହାର ଉଦାହରଣ ଅତିକ୍ରମ, ଅତ୍ୟାଚାର, ଅତୀତ, ଅତ୍ୟନ୍ତ, ଅତ୍ୟନ୍ତ ଅର୍ଥରେ ଅତି ଉପସର୍ଗଟି ଏହାର ଉଦାହରଣ ରହିଅଛି। ପରି ଉପସର୍ଗ ଦେଖିବା। ସର୍ବତ୍ୱଭାବ, ଚତୁର୍ଦିଗ, ଅତିଶୟ, କ୍ରମଶଃ, ଶେଷ, ଏହି ଅର୍ଥରେ, ଏଗୁଡ଼ିକ ଅର୍ଥରେ ଏହା ବ୍ୟବହୃତ ହୋଇଥାଏ। ଏହାର ଉଦାହରଣ ପରିଦ, ତଦ, ପରିଚୟ, ପରିଣୟ, ଏହାର ଉଦାହରଣ ଗୁଡ଼ିକ। ତାପରେ ଦେଖିବା ପରିଗଲା। ତା ପ୍ରତି, ପ୍ରତି ଉପସର୍ଗ, ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ ଅର୍ଥରେ ଏହା ବ୍ୟବହୃତ ହୋଇଅଛି। ଏହାର ଉଦାହରଣ ରହିଅଛି ପ୍ରତିକୂଳ, ପ୍ରତିଦାନ, ପ୍ରତିକାର, ପରିରକ୍ଷା, ଏହା ଏଇଗୁଡ଼ିକର ଉଦାହରଣ। ତାପରେ ଅବ ଉପସର୍ଗ, ନିଶ୍ଚୟ, ଘୃଣା, ନିମ୍ନକୁ, ଏହା ଏହି ଅର୍ଥରେ ଏଇଟା ବ୍ୟବହୃତ ହୋଇଅଛି ଅବ। ତାର ଉଦାହରଣ ଅବଧାରଣ, ଅବଗତ, ଅବଜ୍ଞା, ଅବିଚ୍ଛେଦ୍ୟ, ଏହାର ଉଦାହରଣ ଗୁଡ଼ିକ। ତାପରେ ଅନୁ ଉପସର୍ଗ, ପାଶ୍ଚାତ୍ୟ, ହୀନ, ସହିତ, ସମୀପ, ବିରକ୍ଷା, ବିରସା, ଏହି ଅର୍ଥରେ ଏଇଟା ବ୍ୟବହୃତ ହୋଇଥାଏ। ଏହାର ଉଦାହରଣ ଅନୁପମ, ଅନୁକରଣ, ଅନୁକୂଳ, ଅନୁମାନ ଏହାର ଉଦାହରଣ ଗୁଡ଼ିକ ରହିଅଛି। ତାପରେ ବି, 16 ନମ୍ବର, ବି ଉପସର୍ଗ। ବିଶେଷ, ବିପରୀତ, ବିହୀନ ଅର୍ଥରେ ଏହା ବ୍ୟବହୃତ ହୋଇଅଛି। ଏହାର ଉଦାହରଣ ବିଖ୍ୟାତ, ବିଶୁଦ୍ଧ। ତାପରେ ଅଭି ଉପସର୍ଗ। ସମ୍ମୁଖ, ଉତ୍ତମ, ଅବକୃଷ୍ଟ ଅର୍ଥରେ ଏହା ବ୍ୟବହୃତ ହୋଇଅଛି। ଏହାର ଉଦାହରଣ ହେଉଛି ଅଭିସାର, ଅଭି, ଅଭିଯାନ। ତାପରେ ଉପ, ଉପ ଉପସର୍ଗ। ନିକଟ, ଅଧିକ୍ୟ, ଦୀନତା, କୃପା, ସାହାଯ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ଏହାର ଉଦାହରଣ ଉପକୂଳ, ଉପଗ୍ରହ, ଭଗବନ, ଉପକାର, ଉପବନ, ଉପକାର ଏହାର ଉଦାହରଣ ଗୁଡ଼ିକ। ତାପରେ ଅପି ଉପସର୍ଗ। ଭୂଷଣ ଅର୍ଥରେ ଏହା ବ୍ୟବହୃତ ହୋଇଅଛି। ଏହାର ଉଦାହରଣ ଅଭିଧାନ, ଯଦ୍ୟପି, ତଥାପି। ତାପରେ ଆ ଉପସର୍ଗ। ବିପରୀତ, ସୀମା, ପର୍ଯ୍ୟନ୍ତ ଅର୍ଥରେ ଏହା ବ୍ୟବହୃତ ହୋଇଅଛି। ଏହାର ଉଦାହରଣ ହେଉଛି ଆଗମନ, ଆନୟନ, ଆରକ୍ତ, ଆକର୍ଷଣ ଅର୍ଥରେ ଏହା ଏହାର ଉଦାହରଣ ରହିଛି। ତ ଏଇଠି ଆମର ସରିଯାଇଛି ଉପସର୍ଗର ଏକ ଲଙ୍ଗ କ୍ୱେଶ୍ଚେନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯଦି ଏଇ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ଅଲ୍ ୟୁନିଭର୍ସିଟି ଏଜୁକେସନ୍ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯାହାଫଳରେ କି ସେମାନେ ବି ପଢ଼ିବା ପାଇଁ ସହଯୋଗ ହୋଇପାରିବେ। ତ ଏଇଭଳି ଆମେ ଲଙ୍ଗ କ୍ୱେଶ୍ଚେନ୍ ପର କ୍ଲାସ୍ରେ ଆଉ ଗୋଟେ long question, important long question ଆଣିବା। ଏଇଟା ଉପସର୍ଗର ଲଙ୍ଗ କ୍ୱେଶ୍ଚେନ୍ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲେ ଏବେ, ଜୟ ଜଗନ୍ନାଥ।